हेलो फ्रेंड्स, वेलकम टू माय चैनल द लर्निंग हब। देखते जो मैंने प्रथम थर चैनल को विजिट करते निश्चिंत भाव में सब्सक्राइब करनी, पाखे बेल बटन को प्रेस करनी, जहाँफल कि वीडियो प्रथम नोटिफिकेशन आप पहुँच पार। देखो आज आम डिस्कसन करने आप चाइल्ड डेवलपमेंट एंड पेडागोजी आपणकर बहुत पिलांकर आपणकर सिलेबस रही है, जोटा कि टीएलएम उपर टीचिंग लर्निंग मटेरियल्स टीचिंग लर्निंग एड्स। ठीक अच्छे, तो शिक्षादान शिक्षण उपकरण हूँ शिक्षादान शिक्षण सामग्री आम जहाँ कही था, तो से विषय आज आम डिस्कसन करवा। तो प्रथम तो देखो शिक्षादान शिक्षण उपकरण आम प्रथम तो कहीं व्यवहार कर क्लासरूम यार आवश्यकता कौन पड़ा जे आम टीचिंग लर्निंग मटेरियल को व्यवहार करार पड़ा। प्रथम तो देखो जे शिक्षादान शिक्षण प्रक्रिया को सरस सुंदर सार्थक और अर्थपूर्ण करने विभिन्न शिक्षादान शिक्षण उपकरण आवश्यकता रही। तो आम जब टीचिंग लर्निंग मटेरियल व्यवहार करूचे तेल आमर जो शिक्षण प्रक्रिया रही सरस सुंदर सार्थक अर्थपूर्ण होता है। जेकोसी टपिक धरतु पाई डिफिकल्ट अच्छी कठिन अच्छी से बुझापाई कष्ट जटिल टॉपिक अच्छी दुर्बोध्य टॉपिक अच्छी, तो सेगुड़ी कौन से प्रकार अमूर्त धारणा आम चाहूचे दवापाई, तो से लगे आम कौन करें टीचिंग लर्निंग मटेरियल व्यवहार करूँ। ये टीचिंग लर्निंग मटेरियल व्यवहार करने द्वारा पे ऑटोमेटिक टीचिंग लर्निंग मटेरियल एमती प्रस्तुत होता मत दरकार, जहाद्वारा कि पे ऑटोमेटिक इनवॉल्व हेबे शिक्षण कार्य एवं अधिक समय पर्यंत से माने सिखिबारे समय कटाई पारे एवं क्लांति अनुभव करेंगे ना। तो यह द्वारा आम कौन ना टीचिंग लर्निंग मटेरियल व्यवहार करने द्वारा आमर शिक्षण दीर्घस्थायी होता है। से भाई आपण बहु श्रेणी जो मल्टीग्रेड क्लासरूम सिचुएशन कथा आसे, तो सिठी शिक्षक उपकरण दे पाला व्यक्तिगत कि दलगत कार्य देपर पाला श्रेणी परिचालना करिवारे टीएलएम आमको हेल्प करुच्छे। ठीक अच्छे, से भले आम कहीपर जे आमर जो छोट पाने रही, तो छोट पाने कौन कर इंद्रिय शिखी था, तेणु आमको कहुए सेनसेस आर द गेट वे अफ लर्निंग। ठीक अच्छे, कौन ना कहुए आपणकर सेनसेस आर द गेट वे अफ लर्निंग, सेनसेस आर द गेट वे अफ लर्निंग। ठीक अच्छे, तो इंद्रिय हूँ शिक्षण शिक्षण इंद्रिय अनुभूति हूँ शिक्षण प्रवेश द्वार सदृश बोली कहुए, कारण जो मैंने छोट शिशु तो से इंद्रिय अनुभूति मध्यम विभिन्न वस्तु को टच करेंगे देखिए शुणे, तो ये सब मध्यम से माने शिक्षा ग्रहण करते, तेणु ये जो इंद्रिय अनुभूति पाइबे तो इंद्रिय अनुभूति से मानको केउठार मिलिथाय ना आइदर आपणकर विभिन्न प्रकार वस्तु हैला परिवेश हैला, तो से मानको सहित से माने इंटरेक्ट करके ना विभिन्न प्रकार शिक्षण अनुभूति से माने पाइथांदी। सेथिलागी जेहेतु छोट पिला माने आपणकर पियाजेट कहिथिले पियाजेट कर जो कंक्रीट ऑपरेशनल पीरियड रही स्थूल संकार्यधर्मी पर्याय, तो से पर्याय कौन से पर्याय से कहते पिला माने कंक्रीट ऑब्जेक्ट को बेस करके से मानकर लॉजिक लॉजिक बा युक्तिसंगत चिंताधारा स्थूल वस्तु को आधार कर होता है एवं 12 वर्ष बयस पर 11 वर्ष बयस पर सेमानंकर अमूर्त चिंतन व आबस्ट्राक्ट थिंकिंग डेवलप होता है। तेणु जो विद्यालय 6-11 वर्ष जो पिला माने अछंती तो सेमानक पई मोस्टली आमे एति लागि आमे टीचिंग लर्निंग मटेरियल यूज करबा दरकार। ठीक अछि, एवं आपणकर जमी कहला टीचिंग लर्निंग मटेरियल व्यवहार करने द्वारा पिलामाने कौन से प्रकार प्रत्यक्ष अनुभूति पाई एवं वास्तव क्षेत्र में विभिन्न अभिज्ञता से हासिल करें स्वतस्फूर्त भाव में अंशग्रहण करें शिक्षण आनंददायी हेब आग्रहमूलक हेब आह्वानमूलक हेब, तो ये आपणकर टीचिंग लर्निंग मटेरियल रही है। जमीक आपणकर ज्योग्राफी है, ज्योग्राफी आम कौन ग्लोब्स आपणकर मैप्स एगुड़ा तो जरूरी निहा भाव में हिस्ट्री आप समयरेखा समयरेखा पे व्यवहार करके टाइम लाइन जोटा ताकि देखेबे केतरु केते भितर आपणकर शताब्दी जाऊँगी ख्रीष्टपूर्व आपणकर ख्रीष्टाब्द युग सब पिला टाइम लाइन जब व्यवहार करके पिला शिक्षा जाए तो जहाँ डाउट थी सब क्लीयर हो। ठीक अच्छे,
ଏବଂ ବିଭିନ୍ନ ପ୍ରକାରର ଆମେ ଧରନ୍ତୁ ମହାପୁରୁଷଙ୍କ ଜୀବନୀ ପଢ଼ୁଛେ, ତ ମହାପୁରୁଷଙ୍କ ଆମେ ଫଟୋଗ୍ରାଫି ନେଇପାରିବା, ହିଷ୍ଟ୍ରିରେ ଆମେ ଯେକୌଣସି ଆପଣଙ୍କର ଆକବରଙ୍କ ବିଷୟରେ ପଢ଼ୁଛେ, ବାବରଙ୍କ ବିଷୟରେ ପଢ଼ୁଛେ, ସେମାନଙ୍କ ଫଟୋଗ୍ରାଫି ଆମେ ନେଇପାରିବା। ତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ପିଲାମାନଙ୍କୁ ଚିତ୍ର ମାଧ୍ୟମରେ ହେଉ କିମ୍ବା ଯେକୌଣସି ଦୃଶ୍ୟ ଉପକରଣ ହେଉ କିମ୍ବା ଶ୍ରାବ୍ୟ ଉପକରଣ ହେଉ କିମ୍ବା ଦୃଶ୍ୟ ଶ୍ରାବ୍ୟ ଉପକରଣ ହେଉ, ତ ଏସବୁ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷଣ ଦେଇପାରିବା, ଯାହାଦ୍ୱାରା କି ଆନନ୍ଦଦାୟୀ ହେବ। ସେଥିଲାଗି କହିଛି, ଦେଖନ୍ତୁ ବିଭିନ୍ନ ବିଷୟ ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧନରେ ଏଗୁଡ଼ିକ ସହାୟକ ହୋଇଥିବାରୁ ଏଗୁଡ଼ିକୁ ଶିକ୍ଷା ସାଧନ ସାମଗ୍ରୀ କୁହାଯାଇଥାଏ, ଏବଂ ଜଟିଳ କଠିନ ଦୁର୍ବୋଧ୍ୟ ସୂକ୍ଷ୍ମ ବିଷୟଗୁଡ଼ିକୁ ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟ ତଥା ହୃଦୟଗ୍ରାହୀ କରିବା ପାଇଁ ଏଗୁଡ଼ିକ ଅତ୍ୟନ୍ତ ଉପାଦେୟ। ଏବଂ ଶିକ୍ଷାର୍ଥୀଙ୍କ ମନରେ TLM ଗୁଡ଼ିକ କୌତୂହଳ ଉଦ୍ଦୀପନା ସୃଷ୍ଟି କରୁଥିବାରୁ ଏହାକୁ ପ୍ରଦୀପନ ବୋଲି କୁହାଯାଏ। ତ ଆପଣଙ୍କର ମେନଲି କ୍ୱେଶ୍ଚିନ୍ କ'ଣ ଆସିଥାଏ ଏଗ୍ଜାମ୍ରେ, ନା ଏହାର ଟାଇପ୍ସରୁ ଆସିଥାଏ ମୁଖ୍ୟତଃ। ଆକୁ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ଦେଖନ୍ତୁ, ଆପଣଙ୍କର ପ୍ରାୟତଃ ଏଇ ଟାଇପ୍ସରୁ ହିଁ ଆସିଥାଏ। ତ ସେ TLMକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ଦୃଶ୍ୟ ଉପକରଣ, ଗୋଟେ ଶ୍ରାବ୍ୟ ଉପକରଣ, ଗୋଟେ ଦୃଶ୍ୟ ଶ୍ରାବ୍ୟ। ତ ପ୍ରଥମତଃ ଦୃଶ୍ୟ ଉପକରଣରେ ଦେଖନ୍ତୁ, ଦୃଶ୍ୟ ଉପକରଣରେ ଆପଣଙ୍କର ଆସିବ ଛବି, ଗୋଲକ, ମାନଚିତ୍ର, ନମୁନା, ମଡ଼େଲ, ରେଖାଙ୍କିତ ଛବି, ଚାର୍ଟ ହେଲା, ଫଟୋଗ୍ରାଫି, ଅକ୍ଷର କାର୍ଡ଼, ଗପ କାର୍ଡ଼ ଇତ୍ୟାଦିକୁ ଆପଣଙ୍କର ଦୃଶ୍ୟ ଉପକରଣ ବୋଲି କୁହାଯାଇଥାଏ। ତ ଯେଉଁଗୁଡ଼ିକ ଯେଉଁ ଉପକରଣ ବ୍ୟବହାର କରିବା ଦ୍ୱାରା ପିଲାମାନେ କେବଳ ଦେଖିଥାନ୍ତି, ଦେଖିକରି ଶିଖୁଥାନ୍ତି, ତାଙ୍କର ଯେଉଁ ଦର୍ଶନ ଇନ୍ଦ୍ରିୟ ରହିଛି ସେଇଗୁଡ଼ିକ ଆପଣଙ୍କର ୟୁଜ୍ ହେଉଥାଏ, ତ ସେଇଟା ଆମେ ଦୃଶ୍ୟ ଉପକରଣ କହିଥାଉ। ଯେଉଁଗୁଡ଼ିକ ଆମେ ପିକ୍ଚର ବିଭିନ୍ନ ହେଲା, ଗୋଲକ ହେଲା, ମାନଚିତ୍ର ହେଲା, ବିଭିନ୍ନ ପ୍ରକାର ମଡ଼େଲ ହେଲା, ଛବି ହେଲା, ଚାର୍ଟ ହେଲା, ଅକ୍ଷର କାର୍ଡ଼, ଗପ କାର୍ଡ଼, ତ ଏଗୁଡ଼ିକ ସବୁ ଆପଣଙ୍କର ଦୃଶ୍ୟ ଉପକରଣ ଭିତରେ ଯାଉଛି। ନେକ୍ସଟ ଆସିଲା ଶ୍ରାବ୍ୟ ଉପକରଣ। ଶ୍ରାବ୍ୟ ଉପକରଣ ସେମିତି ପିଲାମାନେ ଶୁଣିକି ଯେକୌଣସି ଜିନିଷ ଶିଖୁଛନ୍ତି, ତ ଆମେ କ୍ଲାସରୁମ୍ରେ ବିଭିନ୍ନ ପ୍ରକାରର ଟପିକ୍ ହେଉ କିମ୍ବା ଯେକୌଣସି ଶିକ୍ଷଣ ରିଲେଟେଡ଼ ଆମେ ରେଡ଼ିଓ ମାଧ୍ୟମରେ, ଟେପ୍ ରେକର୍ଡ଼ର ମାଧ୍ୟମରେ, ଗ୍ରାମୋଫୋନ୍, ବିଭିନ୍ନ ଭାଷଣ, ତ ଏଗୁଡ଼ିକ ସବୁ ଆପଣଙ୍କର ଶ୍ରାବ୍ୟ ଉପକରଣ ଭିତରେ ଆସୁଛି। ସେଭଳି ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟ କହିଲେ ପିଲାର ବୋଧ, ତା'ର ଶ୍ରବଣ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ ତା'ର ୟୁଜ୍ ହେଉଥିବ, ତାକୁ ଆମେ କହୁଥାଉ ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ ଦୃଶ୍ୟ ଶ୍ରାବ୍ୟ ଉପକରଣରେ ଆପଣଙ୍କର ଟେଲିଭିଜନ ହେଲା, ଚଳଚ୍ଚିତ୍ର ହେଲା, ନାଟକ, ଅଭିନୟ ଇତ୍ୟାଦିକୁ ଦୃଶ୍ୟ ଶ୍ରାବ୍ୟ ଉପକରଣ କୁହାଯାଇଥାଏ, ଠିକ୍ ଅଛି। ତ ଏହା ଛଡ଼ା ଆପଣଙ୍କର ଆହୁରି ତିନୋଟି ଭାଗରେ ମଧ୍ୟ ଆମେ ଉପକରଣକୁ ବିଭକ୍ତ କରିପାରିବା। ପ୍ରଥମତଃ ହେଉଛି ପ୍ରକ୍ଷେପିତ ଉପକରଣ ବା ପ୍ରୋଜେକ୍ଟେଡ଼୍ ଏଡ୍ସ, ଦ୍ୱିତୀୟତଃ ହେଉଛି ଅଣପ୍ରକ୍ଷେପିତ ଉପକରଣ ବା ନନ୍ ପ୍ରୋଜେକ୍ଟେଡ଼୍ ଏଡ୍ସ, ତୃତୀୟତଃ ହେଉଛି କ୍ରିୟାଶୀଳ ଉପକରଣ। ତ ପ୍ରଥମତଃ ପ୍ରକ୍ଷେପିତ ଉପକରଣ କ'ଣ ନା, ଏଥିରେ ଚିତ୍ରମାନ ଏକ ପରଦା ଉପରେ ପ୍ରକ୍ଷେପଣ କରାଯାଇ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ କରାଯାଇଥାଏ, ଏହି ଉପକରଣ ଗୁଡ଼ିକୁ ପ୍ରକ୍ଷେପିତ ଉପକରଣ କୁହାଯାଇଥାଏ। ଅର୍ଥାତ୍ ପ୍ରକ୍ଷେପିତ ଉପକରଣ କହିଲେ ଆମେ ବିଭିନ୍ନ ପ୍ରକାରର ଚିତ୍ର ସବୁ ପରଦା ଉପରେ ପ୍ରକ୍ଷେପିତ କରାଯାଇଥାଏ, ଯେଉଁଗୁଡ଼ିକ ପ୍ରକ୍ଷେପଣ ଯୋଗ୍ୟ ଏବଂ ଆପଣଙ୍କର ଶିକ୍ଷଣ କାର୍ଯ୍ୟରେ ଏହାର ମାନେ ୟୁଜ୍ ରହିଛି, ତାହାକୁ ଆମେ କହିଥାଉ ପ୍ରକ୍ଷେପିତ ଉପକରଣ। ତ ପ୍ରକ୍ଷେପିତ ଉପକରଣ ଭିତରେ ଆପଣଙ୍କର ପ୍ରୋଜେକ୍ଟର, ସ୍ଲାଇଡ୍ ପ୍ରୋଜେକ୍ଟର, ଆପଣମାନେ ପ୍ରୋଜେକ୍ଟର ଦେଖିଥିବେ, ସେମିନାର ବିଭିନ୍ନ ପ୍ରକାର ସେମିନାରରେ ପ୍ରୋଜେକ୍ଟର ସବୁ ୟୁଜ୍ କରାଯାଇଥାଏ। ତ ସେମିନାର ଯେଉଁ ପ୍ରୋଜେକ୍ଟର ରହିଛି, ତ ପ୍ରୋଜେକ୍ଟର ହେଉଛି ଗୋଟେ ପ୍ରକ୍ଷେପିତ ଉପକରଣ। ସେଭଳି ଆପଣଙ୍କର ଚଳଚ୍ଚିତ୍ର, ସିନେମା ହଲ୍ ଯାଇଥିବେ, ସେଭଳି TV ହେଲା, କମ୍ପ୍ୟୁଟର ହେଲା, ଏବଂ ଏପିଡାୟାସ୍କୋପ୍। ତ ଏପିଡାୟାସ୍କୋପ୍ ଆପଣଙ୍କର ଗୋଟେ ଇୟର୍ ଆପଣଙ୍କର କ୍ୱେଶ୍ଚିନ୍ ଆସିଛି ପ୍ରିଭିୟସ୍ ଇୟର୍, ଯେ ପଡ଼ିଥିଲା କେଉଁଠି ଏକ ପ୍ରକ୍ଷେପିତ ଉପକରଣ ଅଟେ, ଚାରୋଟି ଅପ୍ସନ୍ ଦେଇଥିଲା, ତା ଭିତରୁ ଆପଣଙ୍କର ଏପିଡାୟାସ୍କୋପ୍ ଥିଲା, ତ ରାଇଟ୍ ଆନ୍ସର୍ ସେଠି ଏପିଡାୟାସ୍କୋପ୍ ହୋଇଥିଲା। ଏବଂ ଅଣପ୍ରକ୍ଷେପିତ ହେଉଛି ଠିକ୍ ତା'ର ଅପୋଜିଟ୍, ଅର୍ଥାତ୍ ଯେଉଁ ଯେଉଁଗୁଡ଼ିକ ବା ଯେଉଁ ବସ୍ତୁ, ଚିତ୍ର, ମଡ଼େଲ ହେଲା ଆପଣଙ୍କର, ସେଗୁଡ଼ିକ ପ୍ରକ୍ଷେପିତ ଯୋଗ୍ୟ ନୁହଁନ୍ତି, କିନ୍ତୁ କ୍ଲାସରୁମ୍ରେ ତା'ର ଶିକ୍ଷଣ ଦୃଷ୍ଟିରୁ ବହୁତ ବହୁଳ ବ୍ୟବହାର ରହିଛି, ତାହାକୁ ଆମେ ଅଣପ୍ରକ୍ଷେପିତ ଉପକରଣ କହିଥାଉ। ଯେମିତିକି ବସ୍ତୁ, ଚିତ୍ର, ମଡ଼େଲ ଏଗୁଡ଼ିକ ସବୁ ଆସିବ ଯେଉଁଗୁଡ଼ିକ ପ୍ରକ୍ଷେପିତ ଯୋଗ୍ୟ ହୋଇନଥିବେ, ଠିକ୍ ଅଛି। ଏବଂ କ୍ରିୟାଶୀଳ ଦେଖନ୍ତୁ, କ୍ରିୟାଶୀଳ ଭିତରେ ଗୀତ ଗାଇବା, ନାଚିବା, ଅଭିନୟ କରିବା, ହସ୍ତକର୍ମ, କମ୍ପ୍ୟୁଟର ଚାଳନା ଆଦି ବିଭିନ୍ନ କାର୍ଯ୍ୟ କଲାବେଳେ ପିଲାମାନେ ବହୁତ ଶିକ୍ଷଣ ଅଭିଜ୍ଞତା ହାସଲ କରିଥାନ୍ତି। ଧରନ୍ତୁ ଆମେ କ୍ଲାସରୁମ୍ରେ ହିଷ୍ଟ୍ରି ପଢ଼ାଉଛେ, ତ ହିଷ୍ଟ୍ରି ପଢ଼ାଇଲା ବେଳେ ଆପଣଙ୍କର ମୁଁ ସବୁବେଳେ କହେ, ହିଷ୍ଟ୍ରି ପଢ଼ାଇଲା ବେଳେ ଯେକୌଣସି ଟପିକ୍ରେ ଆମେ ପିଲାମାନଙ୍କୁ ଅଭିନୟ ସେଠି କରାଇ ପାରିବା। ଆମେ ଗୌତମ ବୁଦ୍ଧ ପଢ଼ାଉଛେ, ଗୌତମ ବୁଦ୍ଧରେ ଜଣେ ରୋଲ୍ କରିବ, ତା'ର ଚାରିଜଣ ଯେଉଁ ଚାରୋଟି ଦୃଶ୍ୟ ଦେଖିଥିଲେ ସେଭଳି ରୋଲ୍ କରିବ, ତ ରୋଲ୍ ମାଧ୍ୟମରେ ସେମାନେ ସେଟାକୁ ମାନେ ପରିବେଷଣ କଲେ ଅଧିକରୁ ଅଧିକ ଶିକ୍ଷଣ ଆମର ଫଳପ୍ରଦ ହେବ, ଠିକ୍ ଅଛି। କିମ୍ବା ଆମେ ଯେକୌଣସି ଆମେ
ପୋଏମ୍ ପଢ଼ଉଛେ ତ ପିଲାମାନଙ୍କୁ ଆମେ କହିପାରିବା ସେମାନେ ନିଜେ ଗୀତ ଗାଇକି ନିଜେ ଆକ୍ଟ କରିପାରିବେ, ନିଜେ ଗୀତ ଗାଇକି ନିଜେ ଆକ୍ଟିଂ କରିପାରିବେ। ତ ଏସବୁ କରିବା ଦ୍ୱାରା କ'ଣ ହେଇଥାନ୍ତି, ସେମାନେ କ୍ରିୟାଶୀଳ ହୋଇଥାନ୍ତି, ଆହୁରି ଅଧିକରୁ ଅଧିକ ଆକ୍ଟିଭ୍ ହେଇଥାନ୍ତି। ତେଣୁ ଏ ଯେଉଁ ଗୀତ ଗାଇବା, ନାଚିବା, ଅଭିନୟ କରିବା, ଯେକୌଣସି ପ୍ରକାରର ହସ୍ତକର୍ମ, କମ୍ପ୍ୟୁଟର ଚାଳନା, ତ ଏଗୁଡ଼ିକ ସବୁ ଆପଣଙ୍କର କ୍ରିୟାଶୀଳ ଉପକରଣ ଭିତରେ ଆସୁଛି। ଆଇ ଥିଙ୍କ ଆପଣମାନେ ବୁଝିପାରୁଥିବେ। ପ୍ରଥମତଃ ଆପଣଙ୍କର ଉପକରଣକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଦୃଶ୍ୟ, ତା'ପରେ ଶ୍ରାବ୍ୟ, ତା'ପରେ ଦୃଶ୍ୟ ଶ୍ରାବ୍ୟ, ଏବଂ ନେକ୍ସଟ ଆପଣଙ୍କର ନେକ୍ସଟ ଅନ୍ୟ ଉପାୟରେ ଆପଣଙ୍କର ବର୍ଗୀକରଣ କରାଯାଇଛି, ଗୋଟେ ପ୍ରକ୍ଷେପିତ, ଗୋଟେ ଅଣପ୍ରକ୍ଷେପିତ, ଗୋଟେ କ୍ରିୟାଶୀଳ। ଏବଂ ନେକ୍ସଟ ଦେଖନ୍ତୁ ଆପଣଙ୍କର ଯେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ସବୁଠାରୁ ବିସ୍ତୃତ ଶ୍ରେଣୀ ବିଭାଗ କିଏ କରିଥିଲେ, ଏଡ଼ଗାର ଡେଲ। ଏବଂ ଯେଉଁମାନେ ଆମ ସହିତ ପ୍ରିଭିୟସ୍ ଇୟର ଆମେ ଲାଇଭ୍ କ୍ଲାସ୍ ଡିସ୍କସନ୍ କରୁଛେ, ଯେଉଁମାନେ ଆମ ସହିତ ଲାଇଭ୍ କ୍ଲାସ୍ ଆସନ୍ତି, ତ ସେମାନେ ଦେଖିଛନ୍ତି ଯେ ପ୍ରିଭିୟସ୍ ଇୟର ଆପଣଙ୍କର ଏଡ଼ଗାର ଡେଲଙ୍କର ଏଇ ଅଭିଜ୍ଞତାର ସଂକୁର କୋଶ୍ଚିନ୍ ଆସିଛି। ତ ଏ ଯେଉଁ ବିସ୍ତୃତ ଶ୍ରେଣୀ ବିଭାଗ ଆପଣଙ୍କର TLMର ଶିକ୍ଷଣ ଶିକ୍ଷାଦାନ ଉପକରଣର ବିସ୍ତୃତ ଶ୍ରେଣୀ ବିଭାଗ ଆପଣଙ୍କର ପ୍ରଫେସର ଏଡ଼ଗାର ଡେଲ କହି ମାନେ ଏଡ଼ଗାର ଡେଲଙ୍କ ଦ୍ୱାରା ତାଙ୍କର ଏ ଯେଉଁ ଅଭିଜ୍ଞତାର ଶଙ୍କୁ, ଏଇଟାକୁ ଅଭିଜ୍ଞତାର ଶଙ୍କୁ ବା କୋନ୍ ଅଫ୍ ଏକ୍ସପିରିଏନ୍ସ କୁହାଯାଏ, ତ ଏଇଥିରେ ସେ ସୂଚାଇଛନ୍ତି। ତ ପ୍ରଥମେ ତ ଦେଖନ୍ତୁ, ପ୍ରଥମେ ରହିଛି ତଳେ ପ୍ରତ୍ୟକ୍ଷ ଅଭିଜ୍ଞତା ବା ଡାଇରେକ୍ଟ ଏକ୍ସପିରିଏନ୍ସ, ନେକ୍ସଟରେ ରହିଛି ପରୋକ୍ଷ ଅଭିଜ୍ଞତା, ଥାର୍ଡ଼ରେ ରହିଛି ନାଟକ ଅଭିନୟ, ଫୋର୍ଥରେ ରହିଛି ପରିଭ୍ରମଣ, ଫିଫ୍ଥରେ ରହିଛି ପ୍ରଦର୍ଶିତ ବସ୍ତୁ, ତାପରକୁ ଚଳଚ୍ଚିତ୍ର, ତାପରକୁ ରେଡ଼ିଓ ଟେପ୍ ରେକର୍ଡ଼ର ସ୍ଥିର ଛବି, ତାପରକୁ ଦୃଶ୍ୟ ସଙ୍କେତ, ଏବଂ ତାପରକୁ ମୌଖିକ ସଙ୍କେତ। ତ ଆପଣଙ୍କର କୋଶ୍ଚିନ୍ ଆସିଥାଏ ଯେ ଡେଲଙ୍କର ଯେଉଁ ଅଭିଜ୍ଞତାର ଶଙ୍କୁରେ ମାନେ ତା'ର ସର୍ବାଗ୍ରେ କେଉଁଠି ରହିଛି, ଠିକ୍ ଅଛି, ସର୍ବାଗ୍ରେ ବା ତା'ର ଫାଷ୍ଟରେ କେଉଁଠି ରହିଛି ନା ମୌଖିକ ସଙ୍କେତ ମନେ ରଖିବେ, ଏବଂ ଲାଷ୍ଟରେ କ'ଣ ରହିଛି, ଲାଷ୍ଟରେ ରହିଛି ପ୍ରତ୍ୟକ୍ଷ ଅଭିଜ୍ଞତା। କିନ୍ତୁ ଯଦି ଆପଣଙ୍କୁ ଗୁରୁତ୍ୱ ଅନୁସାରେ ପଚାରେ ଯେ ଡେଲଙ୍କ ଅଭିଜ୍ଞତା ଶଙ୍କୁରେ କାହାର ବେଶୀ ସର୍ବାଧିକ ଗୁରୁତ୍ୱ ରହିଛି, ତାହେଲେ ଗୁରୁତ୍ୱ ହେଉଛି ପ୍ରତ୍ୟକ୍ଷ ଅଭିଜ୍ଞତା। ପିଲାମାନଙ୍କୁ ଆମେ କ୍ଲାସରୁମ୍ରେ ଶିକ୍ଷଣ ସମୟରେ ଯେଉଁଗୁଡ଼ାକ ଡାଇରେକ୍ଟ ତାଙ୍କୁ ଏକ୍ସପିରିଏନ୍ସ ଦେଉଛେ, ବାସ୍ତବ ଅନୁଭୂତି ତାଙ୍କୁ ମିଳୁଛି, ପ୍ରତ୍ୟକ୍ଷ ଅନୁଭୂତି ମିଳୁଛି, ପ୍ରତ୍ୟକ୍ଷ ଅଭିଜ୍ଞତା ମିଳୁଛି, ତ ସେଇଟାର ଗୁରୁତ୍ୱ ସର୍ବାଧିକ ରହିଛି। ଏବଂ ମୌଖିକ ଭାବରେ ଆମେ ଯେଉଁଗୁଡ଼ାକ ଆମେ ଭାଷଣ ମାଧ୍ୟମରେ ବର୍ଣ୍ଣନା ମାଧ୍ୟମରେ ପିଲାମାନଙ୍କୁ କହୁଛେ ତାହାର ସର୍ବନିମ୍ନ ଗୁରୁତ୍ୱ ରହିଛି, ଠିକ୍ ଅଛି। ତ ସର୍ବନିମ୍ନ ଗୁରୁତ୍ୱ ରହିଛି ମୌଖିକ ସଙ୍କେତର, ସର୍ବାଧିକ ଗୁରୁତ୍ୱ ରହିଛି ପ୍ରତ୍ୟକ୍ଷ ଅଭିଜ୍ଞତାର। କିନ୍ତୁ ଯଦି ଖାଲି ପଡ଼େ ଯେ ଖାଲି ଆପଣଙ୍କର ଏଡ଼ଗାର ଡେଲଙ୍କ ଅଭିଜ୍ଞତା ଶଙ୍କୁରେ କେଉଁଠି ସର୍ବାଗ୍ରେ ରହିଛି ମୌଖିକ ସଙ୍କେତ, ଏବଂ ସର୍ବନିମ୍ନରେ କିଏ ରହିଛି ପ୍ରତ୍ୟକ୍ଷ ଅଭିଜ୍ଞତା, ତ ଏତିକି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଏଇଥିରୁ ଆସିଥାଏ, ଆଉ TLM ଉପରେ ଆପଣଙ୍କର ପ୍ରାୟତଃ କୋଶ୍ଚିନ୍ ଆସିବ ନାହିଁ। ଆଇ ଥିଙ୍କ ଆପଣମାନେ ବୁଝିପାରିଥିବେ। ଆପଣମାନଙ୍କୁ ଯଦି କ୍ଲାସ୍ଟି ହେଲ୍ପଫୁଲ୍ ଲାଗୁଥାଏ, ଇନଫର୍ମେଟିଭ୍ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଆଉ ଯାହା ଡାଉଟ୍ ରହିଛି ଆପଣ କମେଣ୍ଟ ସେକ୍ସନ୍ରେ କିମ୍ବା ଟେଲିଗ୍ରାମ୍ରେ ମୋତେ ମେସେଜ୍ କରିବେ, ମୁଁ ଟ୍ରାଏ କରିବି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ତ ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ।